ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ ରିକ୍ଟର ସ୍କେଲରେ ତୀବ୍ରତା 7.3। ସୁମାତ୍ରା ଦ୍ୱୀପର ପଶ୍ଚିମ ହେଉଛି କେନ୍ଦ୍ରସ୍ଥଳ। 2 ଘଣ୍ଟା ପାଇଁ ସୁନାମି ଚେତାବନୀ ଜାରି। ଓଡ଼ିଶାରେ ଫେରିଲା ମାସ୍କ କଟକଣା। ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକାରୀଙ୍କ ପାଇଁ ମାସ୍କ ହେଲା ବାଧ୍ୟତାମୂଳକ। ପରୀକ୍ଷାଗାରରେ ଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବା ଜରୁରୀ। ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। ପ୍ରବଳ ଥଣ୍ଡା ସତ୍ତ୍ୱେ ବାବାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ 29 ତାରିଖ ଯାଏଁ ପ୍ରବଳ ବରଫପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଏବେ ଯାତ୍ରା ନ କରିବାକୁ ପରାମର୍ଶ। ଆଜି ଉଦ୍ଘାଟନ ହେବ ଦେଶର ପ୍ରଥମ ୱାଟର ମେଟ୍ରୋ। କୋଚିରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଚି ସହ 10 ଦ୍ୱୀପକୁ ସଂଯୋଗ କରିବ ୱାଟର ମେଟ୍ରୋ। ପାଣିରେ ମିଳିବ ଆରାମଦାୟକ ଯାତ୍ରା। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହେଲା ସୌର ଝଡ଼। ଚାରିଆଡ଼େ ଖେଳିଗଲା ଲକ୍ଷ ଲକ୍ଷ କଣିକା। ବିଶ୍ୱର ବିଭିନ୍ନ ସ୍ଥାନରେ ରାତିରେ ଚମକିଲା ଆକାଶ। ଦେଖାଦେଲା ରଙ୍ଗ ବେରଙ୍ଗର ଦୃଶ୍ୟ। କାଳବୈଶାଖୀ ବର୍ଷା ବଦଳାଇଲା ପାଗର ମିଜାଜ। କାଲିଠାରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। 27ରେ ରାଜ୍ୟ ସାରା ପ୍ରବଳ ବର୍ଷା ନେଇ ଆଲର୍ଟ। ନବରଙ୍ଗପୁର ଜିଲ୍ଲାରେ କୁଆପଥର ବୃଷ୍ଟି। ସୃଷ୍ଟି କଲା କାଶ୍ମୀରର ଭ୍ରମ।